ସାମାନ ଫମାନ ଥିବ ଦେଖ ହେବେ ହେଲା ପୁରା। ସିଏ ଭାବୁଛି ମୁଁ କୁଆଡ଼େ ଯାଉ। ଜୁହାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ପୁରା ଭଲରେ ଅଛି। ତ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ପିଙ୍କି ସେପଟେ ରାତାରାତି କୋଟିପତି ହେଉଛି ହେଲା। କୋଟିପତି ମାନେ କି ପାଇଁ କହୁଛି, ଆପଣମାନେ ଦେଖିପାରୁଥିବେ, ସିଏ ମାନେ ଆଜି ଫାଇନାଲି ସିଏ ନୂଆ ଚୁଲି ବନେଇ ଦେଇଛି, ସେଇଟା ବି ପଥରରେ। ଏଇଟା ଏଇଟା ଦୁଇଟା ଇଟା ଆଉ ସେଇଟା ଗୋଟେ ପଥର, ଆଉ ଏପଟେ ପିଙ୍କି ନିଆଁ ଜାଳୁଛି ଆଉ ଭାତ ରୋଷେଇ କରିବ ହେଲା। ସିଏ ଭାବୁଛି ଆଜି ରୋଷେଇ କରିକି ସିଏ ଯେମିତି ଗ୍ୟାସଟା ସରିଯାଉଛି, ଯେମିତି ଗ୍ୟାସଟା ନ ସରୁ ସେଇଥିପାଇଁ। ହଁ ନା ପିଙ୍କି? ସେଇଟା ଏଇଟା ଗୋଟେ ମୋର କେତେ ବଡ ଟେନସନ। ହଁ, ବହୁତ ଟେନସନ। ଆଉ 3 କିଲିଆ ଗ୍ୟାସଟା ଆଉ କେତେ 4 ଜଣ ରୋଷେଇ କଲା ବେଳକୁ ମାନେ ଦିକ୍କତ। ହଁ, 10 ଦିନ ଯାଉଛି, ଦିକ୍କତ ହେଇଯାଉଛି। ତ ଏପଟେ 150 ଟଙ୍କା ଲେଖା କିଲୋ ବିକୁଛନ୍ତି ସେଇଗୁଡ଼ା। ଆଉ ବଡ଼ ବଡ଼ ଗ୍ୟାସଟା ଆମର କିଣିବା ପାଇଁ ସକ୍ଷମ ନାହିଁ। ଗୋଟେ ଟାଙ୍କିଟା 6000 ଟଙ୍କା ନେଉଛନ୍ତି ହେଲା। ସେଇଥିପାଇଁ ଆମେ ପ୍ଲାନ୍ କଲୁ, ତ ଯାହା କମ୍ ସମ୍ ପଇସା ବଞ୍ଚେଇବା ପାଇଁ ଆମେ ପ୍ଲାନ୍ କଲୁ, ଏଇ ଘର ଭିତରେ ହିଁ, ଘର ଭିତରେ ଚୁଲି ବନେଇ ଦେଇଛୁ ହେଲା। ଆଉ ଆପଣମାନେ ଦେଖିପାରୁଥିବେ, ଉପରେ ତ ନିହାତି ଇଏ ହେଇଯିବ, ଧଳା ହେଇଯିବ, ଚିନା ଚିନା ଧୂଆଁ ଯିବ, ସରି, କଳା ହେଇଯିବ। ଉପରେ ଯିବ ମାନେ ନିହାତି କଳା ହେଇଯିବ ହେଲା। ତ ଆରାମରେ ରୋଷେଇ କରୁଛି, ହଁ ନା ନାଇଁ ପିଙ୍କି? କିନ୍ତୁ ଆମର ଡେକ୍ଚିଟା କଳା ତ ନିହାତି ହବ, ଡେକ୍ଚି ପୁରା ଆରାମରେ କଳା ହବ। ଆଉ ଏଇଟା ହେଲା ଆମର ଉପରେ ରୋଷେଇ କରିଦିଏ। ତାପରେ କ'ଣ ଆଇଟମ୍ ହେଉଛି ଆଜି ରାତିରେ ବ୍ଲଗ୍ରେ, ରାତି ବ୍ଲଗ୍ରେ ଆପଣମାନଙ୍କୁ ଆଜି ଆପଣମାନଙ୍କୁ ଦେଖେଇ ଦଉଛି ହେଲା କେମିତି ଏଇଟା। ସାଙ୍ଗମାନେ, ଆକ୍ଚୁଆଲି ଅସଲ କଥା ହେଲା ଆମେ କାଠ କେଉଁଠୁ ପାଉ, କାଠ କେଉଁଠୁ ଆଣୁଛୁ ହେଲା। ସାଙ୍ଗମାନେ, ଆମେ ଯେତେବେଳେ କମ୍ପାନୀରେ ଫେରୁଛୁ ନା, ଏମିତି ଧରି ଧରିକି ଆଣିଲା ବେଳକୁ ଲାଜ ଲାଗେ ନା। ସେଇଥିପାଇଁ ମୁଁ କ'ଣ ପ୍ଲାନିଂ କଲି, ବ୍ୟାଗ୍ରେ ଆଣିଲି, ବ୍ୟାଗ୍ରେ ଆଣିଲି। ରାସ୍ତା କଡ଼ରେ କାଠକା ବହୁତ ଅଛି, ଟେନସନ୍ ନାହିଁ। ଏଇଟା ଆମର ସ୍ପେଶାଲି ଏଇଟା ହେଲା, କେହି ଯଦି ଦେଖିବେ ଏଇଟାରେ ଯାହା ହେଲେ ସାମାନ ଫମାନ ଥିବ ଦେଖ ହେବେ ହେଲା। ଭାବୁଥିବେ କି ସେ ପରିବା ଗୁଡ଼ା ନେଉଥିବେ ମାର୍କେଟରୁ, ଆଉ ମାର୍କେଟ କ୍ରସ୍ କରି ହିଁ ଗାଁ ଭିତରକୁ ପଶତେ ହବ ନା। ଦେଖିଲା ବେଳେ ତ ଆପଣମାନଙ୍କୁ ଦେଖେଇ ଦଉଛି ହେଲା। ଏଇଟା କାଠ ଅଛି, ଏ ଭିତରେ କାଠ ଅଛି। ଆଉ ଏଇଟା ଗୋଟେ, ଏଇଟା ହେଲା ପିଙ୍କିର ବ୍ୟାଗଟା ପୁରା। ସିଏ ଭାବୁଛି ମୁଁ କୁଆଡ଼େ ଯାଉଛି ହେଲା, ବ୍ୟାଗରେ ଧରିକି ସିଏ ଘରକୁ ପଳଉଥିବ ସେଇ ରକମ ଲାଗିବ। ଆଉ ସେଇଥିପାଇଁ ଆମେ ବ୍ଲାକ୍ ବ୍ୟାଗରେ ଆମେ ଧରିକି ନେଇ ଆଣୁଛୁ। ଆକ୍ଚୁଆଲି ଲାଜ କଥା ତ କହିପାରିବିନି, ଲାଜ ତ ଲାଗେନି। ଅସଲ କଥା ହେଲା ଟିକେ ଇଏ ଲାଗେ ନା, ମାନେ ଏତେ ବଡ଼ ସହରଟା, ତୁମେ ଯଦି ଏଇତେ ଏମିତି ମାନେ ରୋଷେଇ କରୁଛନ୍ତି ସେମାନେ, ଏତେ ବଡ଼ ସହରଟା ତୁମେ ଯଦି ବାନ୍ଧିକି ନେଇ ଆସିବ, ଟିକେ ଘୃଣା ଲାଗେ ଆମକୁ। ଘୃଣା ତ ନାଇଁ, ଲାଜ ଲାଗୁଛି ସାଙ୍ଗମାନେ। ସେଇଥିପାଇଁ ଆମେ ବ୍ୟାଗରେ ପୁରେଇକି ନେଇ ଆଣିଲୁ ହେଲା। ତ ଆରାମରେ ରୋଷେଇ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆମେ ତରକାରୀ ରୋଷେଇ କରୁଛୁ। କି ତରକାରୀ କରୁଛୁ? ଡାଲି ବସେଇଛି। ଡାଲି ବସେଇଛି। ତ ସାଙ୍ଗମାନେ, ମାନେ କଢ଼ାଇ ଏବେ ପୁରା କଳା ହେଇଯାଉଛି ପୁରା ନିଆଁରେ, ତ ନିହାତି କଳା ହବ ହେଲା। ତ ସାଙ୍ଗମାନେ, ବାପା ମାନେ ଆସି ଯାଇଛନ୍ତି ହେଲା। ସେପଟେ ଆପଣମାନେ ଦେଖିପାରୁଥିବେ, ସେପଟେ ରୋଷେଇ ଯାଇଛନ୍ତି ଏଇଟା। ତ ଆକ୍ଚୁଆଲି ଏବେ ବର୍ତ୍ତମାନ ଡାଲି ତରକାରୀ କରିବା ଆଉ ଶୁଖିଲା ଭାତ ନା ଡାଲି ତରକାରୀ। ତ ଆମ ଆଡ଼େ ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ, କ'ଣ କହିବି, ଥଣ୍ଡା ମାନେ ବହୁତ ଲାଗୁଛି। ତ ଦେଖେଇ ଦଉଛି, ଏପଟେ ଡାଲି ବସେଇ ଦେଇଛି ହେଲା ପିଙ୍କି। ଆଉ ରସୁଣ ଧରିଛି। ଆମ ରୁମ୍ଟା କି ହଉଛି, ମାନେ ଏଠି ନିଆଁ ଜଳେଇଲା ବେଳକୁ ମାନେ ଧୂଆଁରେ ପୁରା ଭର୍ତ୍ତି ହେଇଗଲାଣି, ମୋର ନାକ ବି ଜାମ୍ ହେଇଗଲାଣି, ମାନେ ସିଙ୍ଗାଳିକା ବାହାରି ଯାଉଛି ହେଲା। ତ ସାଙ୍ଗମାନେ, ଆମର ଡାଲି ସିଝା ଚାଲିଛି ହେଲା। ତ ଡାଲି ସିଝା ସରୁ, ତାପରେ ଟିକେ ଭାଜିଦେବା, ଭାଜିକି ଟିକେ ପିଙ୍କି ଭାଜିବ, ତୁଇ ଭାଜିବୁ ନା ତୁଇ ଭାଜିବୁ ହେଲା। ତ ଭାତ ପୁରା ହେଇସାରିଛି, ଭାତ ହେଇସାରିଛି, ତରକାରୀ ବସେଇଛୁ ହେଲା। ତାପରେ ବାଇଗଣ ପୋଡ଼ବା ଦେଖିବା ହେଲା। ତ ଫାର୍ଷ୍ଟ ଟାଇମ୍ 3 ବର୍ଷ ପରେ ଆମେ ନିଆଁ ଚୁଲିରେ, ମାନେ ଚୁଲିରେ ବସଉଛୁ ଭାତ, 2 3 ବର୍ଷ ପରେ। ସତରେ 3 ବର୍ଷ ହେଇଯିବ ନା? ନାଇଁ, ହଁ, 3 ବର୍ଷ ଠିକ ଅଛି। ମାନେ ଖାଇବି, ଖାଉଛି ମୁଁ, ଖାଇନି, ଖାଇବି। ଖାଇବି, ଖାଇବୁ। ଖାଇବା ଆମେ ଦି ଜଣ ବାପ। ତୁମେ ତ ଘରକୁ ଯାଇଥିଲ, ତୁମେ ଖାଇଥିବ ଘରେ। ଚୁଲିରେ, ଚୁଲିରେ ନିଜେ ରୋଷେଇ କରିକି ସିଏ ଆଜି ଖାଉଛି ହେଲା। ଖାଇବୁ, ଖାଇବୁ, ସରି। ଠିକ ଅଛି ସାଙ୍ଗମାନେ, ଆମେ ଭାତ ଆଗରୁ ତ ମୁଁ ଗ୍ୟାସରେ ହିଁ ରୋଷେଇ କରିଥାଏ। ତ ସାଙ୍ଗମାନେ, ଆମେ ତରକାରୀ କରିଦିଏ ହେଲା, ତରକାରୀ କରିଦିଆ। ଦେଖା ହବା, ଦେଖା ହବା ତାପରେ। ତ ସାଙ୍ଗମାନେ, ପୁରା ପିଙ୍କି ଏବେ ରୋଷେଇ କରୁଛି। ପିଙ୍କି ରୋଷେଇ କରୁଛି। ପିଙ୍କି ଡାଲି, ଡାଲି ରୋଷେଇ କରୁଛି ପିଙ୍କି। ଡାଲି ମୋର ହେଇଯାଇଛି। ରୋଷେଇରେ ଆଜି ଡାଲି ତରକାରୀ କରୁଛି ହେଲା। ଏଇଟା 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 ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, କେତେ ବଢିଆ ରୋଷେଇ କରୁଛି ପିଙ୍କି। ପିଙ୍କି, କିଛି କହୁନ ପିଙ୍କି? ଆଉ ମୁଁ କ'ଣ କହିବି? ଏଇ ଏମିତି ଆମର ଚାଲିଛି ଗରିବ ସଂସ୍ଥା ରୋଷେଇ। ଆଉ କି କି ତରକାରୀ ବନେଇବ କହ? ଆଉ ବାବା କାଟିଛି ଶାଗ। ହଁ, କି ଶାଗ? ସେ ବନ୍ଧାକୋବିର ଶାଗ କାଟିଛି। ପଡ଼ଗାଳା। ପଡ଼ଗାଳା ତ ନାହିଁ। ଆଉ ବଡ଼ଗାଳା କିଟା ନାହିଁ? ବଡ଼ଗାଳା ଆଉ ଜାଣିନୁ କହିଲି। ବଡ଼ଗାଳା କଣ କି? ସେଇଟା ଟିକେ ଭଜା କରିଦବା, ଆଉ ବାଇଗଣ ଟିକେ ପୋଡ଼ିବି, ବିଲାତି ଟିକେ ପୋଡ଼ିବି। ଏତେ ଦିନ ପରେ ନିଆଁ ପାଇଛି ତ ସିଏ ବହୁତ ପ୍ରକାର ଆଇଟମ ବନେଇବ। ସେଥିପାଇଁ ମାନେ ଆଜି ଟିକେ ଲେଟ୍ ହବ ଖାଇତେ। 2 ବର୍ଷ ହେଇଗଲା ସେ ନିଆଁରେ ହିଁ ନିଆଁ ଧରି ନଥିଲା ଟୋଟାଲି। ଆଜି ଫାର୍ଷ୍ଟ ଟାଇମ୍ ଧରିକି ଆଜି ତରକାରୀ ଫରକାରୀ କରୁଛି। ଆଉ ସେଇଟା ବି ବ୍ୟାଗରେ ଆଣିକି ଆସୁଛି। ସେଇଟା ବି ଏମିତି ସେମିତି ବ୍ୟାଗ୍ ନା, ପ୍ରଫେସନାଲ ବ୍ୟାଗରେ ଆଣିକି ଆସୁଛି। ଆଉ ଏମିତିରେ ତ ଲାଜ ଲାଗିବ, ଲୋକମାନେ ଦେଖିବେ, ଚାହିଁବେ ଇଏ କ'ଣ ନେଇକି ଯାଉଛି। ଏଇଟା କାଠ ସେମିତି ନେଇ ଆସୁଛି। ଆଉ ଥଣ୍ଡା ବି ଆମ ଆଡ଼େ ବହୁତ ଲାଗୁଛି। ଟିକେ ତରକାରୀ ହେଇଗଲା ମାନେ ଟିକେ ଖାଇଦେବା ହେଲା। ତ ସେପଟେ ବାପା ମା ମାନେ ଅଛନ୍ତି, ସେପଟେ ଶୋଇଛନ୍ତି। ସେମାନେ ବି ଥକାରେ ଆସିଛନ୍ତି ହେଲା, କାମ କରିକି ଆସିଛନ୍ତି, ଥକା ଲାଗୁଥିବେ। ତ ତରକାରୀ ଜଲ୍ଦି ଟିକେ ବନା। ହଁ, ଏଇଟା ହେଇଗଲା।